नमस्कार, जिला रिपोर्टर को आपण मानको स्वागत करछु। तपन आसो नजर पकाइबा। प्रतिनिधि माने आजि ग्राउंड जीरो रे केऊ जिला रे उपस्थित अछन्ते एवं सेठाकर समस्या विषय रे कोन तथ्य देउछन्ते आसन देखिबा। जाजपुर जिला कालियापाणी टाटा स्टील रे कार्यरत ठिका कर्मचारी को पुनः नियुक्ति दाबी करी आजि कलिंगनगर अतिरिक्त जिलापाल को दाबी पत्र प्रदान करा जायछि। एही दाबी पत्र रे उल्लेख करा जायछि टाटा खणी अंचल रे कार्य करूथुबा ए ठिका कर्मचारी को ठिका संस्था TSML ताकु जानिशुणी बहिष्कार करछि एवं दीर्घ 20 वर्ष ऊर्ध धरी सेमाने काम करथिले तबे कोनोसी कारण नथाई सेमानकु बहिष्कार कर दिया जायछि। एहार प्रतिवाद करी आजि कलिंगनगर अतिरिक्त जिलापाल को एक दाबी पत्र प्रदान करा जायछि। मानवाधिकार कर्मी विश्वनाथ पात्र नेतृत्व में एक प्रतिनिधि दल कलिंगनगर ADM को ए दाबी पत्र प्रदान करी तुरंत सेमानकु पुनः नियुक्ति देवा पई दाबी करचंती। कंपनी कर्तृपक्ष ए संपर्क रे पूर्वरु अवगत करा जायथिले मध्य कंपनी कर्तृपक्ष कोनोसी सुनु नथिबार अभिजोग हेछि। तेबे ए दाबी पत्र प्रदान करिया परे तुरंत कंपनी कर्तृपक्ष सेमानकु पुनः नियुक्ति नदेले आगामी दिन रे आंदोलन करिया पई मध्य चेतावनी देचंती। सुनावडा ठारे थिबा टेक्निकल ट्रेनिंग स्कूल रे प्राय 300 जन छात्र छात्री जो रही ITI एवं डिप्लोमा छात्र छात्री तालीम नौले तेबे सेमानंकु दीर्घ 2 मास धरी स्टाइपेंड प्रदान करा जाय नथिवारु असंतोष व्यक्त करछंती। बारंबार अनुरोध करिया परे मध्य विभागीय कर्तृपक्ष सेमानंकर स्टाइपेंड प्रदान नकरिवारु सेमाने बाध्य होई आजि TTS तालीम केन्द्र निकटरे विक्षोभ प्रदर्शन करथिले। एपरिकी TTS कार्यालय मध्य घेराव करथिले। जो पर्यंत स्टाइपेंड सेमानंकु प्रदान करा जाय नै सेमाने ड्यूटी को जिबे नै किंबा सेमाने ए जो TTS तालीम केन्द्र रहिछि तालीम केन्द्र घेरावरु उठिबे नै बोली जहाँ सेमाने स्पष्ट कर दैथिले। परवर्ती समय रे TTS रो मैनेजर एवं अन्य किछि विभागीय अधिकारी एवं तालीम देउथवा शिक्षक घटनास्थल रे पहुँचिथिले। छात्र छात्री मानंकु बुझासुझा करथिले। बुझासुझा करिया परे गोटिए सप्ताह सेमाने समय मागिथिले। गोटिए सप्ताह मध्यरे जेभळी भावरे सेमानंकर स्टाइपेंड प्रदान करा जिवो से दिगरे पदक्षेप निया जिवो बोली कहिथिले। तबे छात्र छात्री माने जो माने रहिसंती जो माने स्टाइपेंड पाइनांती सेमानंक कहिबा कथा हला केउं कारण पई सेमानंकु स्टाइपेंड प्रदान करा जाय नाही टेक्निकल प्रॉब्लम जोगु ना अन्य कोनसे कारण रहिछि ता मध्य सेमाने दर्शाउ नाहंती किंबा स्टाइपेंड प्रदान करू नाहंती। तेणु स्टाइपेंड प्रदान करा जाय नथिया जोगु सेमाने खाइबा पिबारे तांकर बहु असुविधा होउछि। तेणु करि सेमानंकु स्टाइपेंड शीघ्र प्रदान करा जाउ बोली सेमाने दाबी रखिथिले। तेबे आसंता सप्ताह मध्यरे जदि सेमानंकर स्टाइपेंड प्रदान करान जाय तेबे पुणी थरे सेमाने आंदोलन को ओल्लाइब बोली जहाँ छात्र छात्री माने कहिछंती। केन्दुझर जिल्लार लाइफलाइन कहुवा NH20 एबे मरणजंता पलटिछि। प्रत्येक दिन एही रास्तार विभिन्न स्थान रे छोट बड़ दुर्घटना घटुछि। एही दुर्घटना रे कार जीवन चली जाउतो किए संपूर्ण अकर्मण्य हो जाउछि। तार मुख्य कारण रही जे रास्ता असंपूर्ण क्यों स्थान ओवरब्रिज असंपूर्ण हो पड़ता बेले अनेक स्थान सर्विस रोड होना विभिन्न स्थान में दुर्घटना घटी धनजीवन नष्ट होता कारण स्थानीय लोक मैंने बारंबार जिला प्रशासन एवं NH कर्तृपक्ष को अभियोग करछन्ति। आज पर्यंत कहीं कर्णपात करना अन्यपटे यही रास्ता रे रास्ता को संपूर्ण दर्शा जाए तीन स्थान रे टोल आदाय करा जी जहाँ को लेकिन स्थानीय अंचल असंतोष वृद्धि पाउछि। धामनगर ब्लॉक बरगड़ा सेवा समवाय दुर्नीतिर सीमा टपिछि। तबे गोटिए परे गोटिए विवाद लागि रहिछि सेवा समवाय समिति कार्यालय रे संपादक सह संपादक रो विवाद एबे हाटरे पड़ी दांडरे गड़ुछि। किछि दिन पूर्वरु स्थानीय चासी सेवा समवाय समिति कार्यालय आगरे धारणा रे बसिया बेले आज किछि चासी समिति कार्यालय रे ताला झुलैछंती जहाँ को नहीं एबे विवाद उग्र रूप नेइछि। तबे संपादक ओ सह संपादकंकर कळि जोगु चासी माने एबे बळी पडुछंती। तबे जो ऋण रहिछि ऋणर रजिस्टर रो हाथ लेखा कॉपी एबे हाटरे पड़ी दांडरे गड़िलाणी जहाँ को नहीं एवं स्थानीय अंचल उत्तेजना देखा देखादी।
तेबे ए सेवा समवाय कार्यालय विरुद्ध रे दीर्घ दिन हम लागी रहिथिबा विवाद एबे दिनकु दिन उग्र रूप नेलाणी। तेबे ए नै जतेबेला आमे विभागीय अधिकारी सहित जोगाजोग करथिलु खूब शीघ्र घटनार तदंत हो बोली प्रतिक्रिया रखिछंती। तेबे ए सेवा समवाय समितिर संपादक जी अछंती अशोक बसंतिया तांको नारे दीर्घ दिन हम एभली सांघातिक अभियोग हो आसुला। तेबे मरीथिबा लोकंक नारे केउटी ऋण रहिथिबा बेले जो लोक माने ଏଇ କାର୍ଯ୍ୟାଳୟକୁ ମାଟି ମାଡ଼ି ନାହାନ୍ତି ସେମାନଙ୍କ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏ ଘଟଣା ପଛରେ କ'ଣ ରହିଛି ସତ୍ୟତା, ପ୍ରକୃତରେ ଏ ଚାଷୀମାନେ ଋଣ ନେଇଛନ୍ତି କି ନାହିଁ, ତା'ର ସତ୍ୟାସତ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଗୋଟିଏ ପଟେ ଚାଷୀମାନେ ଧାରଣାରେ ବସୁଥିବା ବେଳେ ଅନ୍ୟ କିଛି ଚାଷୀ ଏ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ଏ ଘଟଣାର ତଦନ୍ତ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଚାଷୀମାନେ ଦାବି କରୁଥିବା ବେଳେ ଅଦ୍ୟାବଧି ଘଟଣାର କୌଣସି ତଦନ୍ତ ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ଦିନରେ ଏହି ଋଣ ଓ ସମ୍ପାଦକ ସହ ସମ୍ପାଦକଙ୍କ କଳି କେତେଦୂର ସମାଧାନ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। କଡ଼ା ସୁରକ୍ଷା ବଳୟ ଭିତରେ ଅନୁଷ୍ଠିତ ହୋଇଯାଇଛି ଟାଟାର ଜନଶୁଣାଣି। ଟାଟାର ଯୋଡ଼ା ଇଷ୍ଟର ଖଣି ରହିଛି, ସେ ଖଣିର ସମ୍ପ୍ରସାରଣ ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜନଶୁଣାଣି ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଧାରଣ ଲୋକଙ୍କୁ ସେମାନଙ୍କର ମତ ବ୍ୟକ୍ତ କରିବାର ଥିଲା ଏବଂ ଖଣି ଚାଲିଲେ କିଭଳି ଭାବରେ ପ୍ରଭାବ ପଡ଼ିବ ସ୍ଥାନୀୟ ଅଞ୍ଚଳରେ ତାକୁ ନେଇକି ଆଜି ଆଲୋଚନାର ବିଷୟବସ୍ତୁ ଥିଲା। ତେବେ ଯାହା ଅଭିଯୋଗ ରହିଛି ଯେ ବ୍ୟାପକ ଲୋକେ ଏଠିକି ଆସିଥିଲେ, ଯୋଡ଼ା ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ବ୍ୟାପକ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକେ ଆସିଥିଲେ ସେମାନଙ୍କର ମତବ୍ୟକ୍ତ କରିବାକୁ, କିନ୍ତୁ ସେମାନଙ୍କୁ ତାଙ୍କର ମତବ୍ୟକ୍ତ କରିବାକୁ ସୁଯୋଗ ମିଳିନଥିଲା। କାହିଁକିନା ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏଠିକି ଯେଉଁ ପ୍ଲେଗ୍ରାଉଣ୍ଡକୁ କହିବାକୁ କେବଳ ଚିହ୍ନିବା ଲୋକଙ୍କୁ, କିଛି ନିଶ୍ଚିତ ଲୋକମାନଙ୍କୁ ଛଡ଼ା ହୋଇଥିଲା, ଯେଉଁମାନଙ୍କୁ ବିରୋଧ କରିବାର ଯାହାଟି ସମ୍ଭାବନା ଥିଲା ସେମାନଙ୍କୁ ଭିତରକୁ ଛଡ଼ା ଯାଇନଥିଲା, ଯାହା ଅଭିଯୋଗ ରହିଛି। ଏବଂ ଆମେ ଏ ବାବଦରେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଯେ ମୁଁ ବର୍ତ୍ତମାନ କୌଣସି ପ୍ରକାର ମତବ୍ୟକ୍ତ କରିପାରିବିନି ଏ ବାବଦରେ। ଯାହା ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେମିତିକି ଜନଶୁଣାଣିରେ ଯେଉଁ ସମର୍ଥନରେ ବହୁତ ଲୋକ କହିଛନ୍ତି, କିନ୍ତୁ ତଥାପି ବିପକ୍ଷରେ ମଧ୍ୟ ଲୋକ କହିଛନ୍ତି, କିନ୍ତୁ ଯାହା ସ୍ଥାନୀୟ ପରିସ୍ଥିତି ଯାହା କହୁଛି ଯେ ବହୁ ସଂଖ୍ୟକ ଲୋକ ସେମାନଙ୍କ ନିଜର ମତବ୍ୟକ୍ତ କରିବା ପାଇଁ ସୁଯୋଗ ପାଇନଥିଲେ, ତେଣୁ ସେହି ଲୋକମାନେ ଦାବି କରୁଛନ୍ତି ଯେ ଆମେ ହେଉଛୁ ପ୍ରକୃତରେ ସ୍ଥାନୀୟ ଲୋକ ଏବଂ ଆମେ କହିବା ପାଇଁ ସୁଯୋଗ ପାଇନାହୁଁ, ତେଣୁ ଏହି ଜନଶୁଣାଣିଟି ଆଉ ଥରେ କରାଯାଉ ଏହିଭଳି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ। ଯାହା ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଆଗାମୀ ସମୟରେ ଗ୍ରହଣ କରାଯାଉଛି। ଦୀର୍ଘ 24 ଘଣ୍ଟା ପରେ ଉଠିଲା ଶବ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦୀପପାଳ ଅଞ୍ଚଳରେ। ଦୀପପାଳ ଗାଁରେ ଜୈନିକ ମହିଳା ଦୌଡ଼ି ଦେଇ ମରିଯାଇଥିଲା ବେଳେ ଘସିପୁରା ପୋଲିସ ଶବ ଉଦ୍ଧାର କରିବା ପାଇଁ ଯାଇଥିଲା ବେଳେ ସୀମା ବିବାଦ ନେଇ ଶବ ଉଠିପାରିନଥିଲା। ଯେଉଁ ଘରେ ବୋହୂଟି ଦୌଡ଼ି ଦେଇ ମରିଥିଲା ସେ ଘରଟି ଯାଜପୁର ଜିଲ୍ଲାରେ ଆସୁଥିବା ବେଳେ ଘସିପୁରା ପୋଲିସ ଉଠାଇନଥିଲା। ଶେଷରେ 24 ଘଣ୍ଟା ପର୍ଯ୍ୟନ୍ତ ଯାଜପୁର ପୋଲିସ ଆସି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଶବକୁ ସମ୍ମାନ ଦେଇ ଘସିପୁରା ପୋଲିସ, ଘସିପୁରା ଆଡ଼ିସିନାଲ ତହସିଲଦାର ଏବଂ 2 ଗାଁର ସରପଞ୍ଚ ଏବଂ ଗ୍ରାମବାସୀଙ୍କ ସହାୟତାରେ ଶବ ଉଠିଥିଲା, ଯାହାକି ଘସିପୁରା ପୋଲିସର ଏଭଳି ପଦକ୍ଷେପକୁ ଗାଁରେ ସମ୍ମାନ ଜଣାଇଛନ୍ତି। ଏବଂ ଝିଅର ବାପଘର ଲୋକ ଏହାକୁ ହତ୍ୟା ଅଭିଯୋଗ ଆଣିଥିଲା ବେଳେ ଆପୋଷ ସମାଧାନରେ ଏହା ସମାଧାନ ହୋଇଥିଲା ବେଳେ ଶବ ଉଠିଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ପଠାଯାଇଛି। ସମାଜରେ ଅବହେଳିତ ହୋଇ ଭିକ୍ଷାବୃତ୍ତି କରୁଥିବା ତୃତୀୟ ଲିଙ୍ଗୀମାନେ ଏବେ ସେମାନଙ୍କର ହକ୍ ଦାବିରେ ଏବେ ଆନ୍ଦୋଳନ ଜାରି ରଖିଛନ୍ତି। ରେସନ, ପେନ୍ସନ୍ ଓ ବାସସ୍ଥାନ, ଇଏ 3ଟି ତାଙ୍କର ମୁଖ୍ୟ ଦାବି ରହିଛି। ସେ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ରହୁଥିବା କିଛି ତୃତୀୟ ଲିଙ୍ଗୀ ଏବେ ସେମାନଙ୍କର ହକ୍ ଦାବି କରିଛନ୍ତି। ଏ ବାବଦରେ ମଧ୍ୟ ଜଳେଶ୍ୱର ମ୍ୟୁନିସିପାଲିଟି ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ସାମାଜିକ ଅଧିକାର କର୍ମୀମାନେ ସାମିଲ ହୋଇଛନ୍ତି।
ଗତ ଦୁଇ ଦିନ ତଳେ ବ୍ଲକ ପରିସରରେ ଏ ବାବଦରେ ତୃତୀୟ ଲିଙ୍ଗୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ସାମାଜିକ ସ୍ରୋତରେ କେମିତି ସେମାନେ ମିଶିବେ ଏବଂ ମୁଖ୍ୟ ସ୍ରୋତରେ କାର୍ଯ୍ୟ କରିବେ, ସେମାନଙ୍କର ଆର୍ଥିକ ଉନ୍ନତି କେମିତି ହେବ, ଭିକ୍ଷାବୃତ୍ତି ଛାଡ଼ି ସମ୍ମାନଜନକ ସ୍ଥିତିରେ କେମିତି ବଞ୍ଚିବେ, ଏଥିପାଇଁ ଆଲୋଚନା ହୋଇଥିଲା ଏବଂ ତୃତୀୟ ଲିଙ୍ଗୀମାନଙ୍କୁ କେମିତି ଭାବରେ ଟ୍ରେନିଂ ଦିଆଯିବ, ତାଲିମ ଦେଇ ସେମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଜଳେଶ୍ୱର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ 12 ଜଣ ତୃତୀୟ ଲିଙ୍ଗୀଙ୍କୁ ସେ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବାବଦରେ ଜଳେଶ୍ୱର ବ୍ଲକ ବିଡ଼ିଓ, ଜଳେଶ୍ୱର ବ୍ଲକର ସାମାଜିକ ସୁରକ୍ଷା ଅଧିକାରିଣୀ ମଧ୍ୟ କେମିତି ଭାବରେ ତୃତୀୟ ଲିଙ୍ଗୀମାନେ ସାମାଜିକ ସ୍ୱୀକୃତି ପାଇବେ, ସେମାନଙ୍କର ଆର୍ଥିକ ପ୍ରଗତି ହେବ ଏବଂ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସେମାନେ ଚେଷ୍ଟା କରିବାର ପ୍ରତିଶ୍ରୁତି ସହିତ ସେମାନଙ୍କ ସହିତ ବାରମ୍ବାର ବୈଠକ କରି ସେମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି କହିଛନ୍ତି। ଶୁଣିଲି ପ୍ରଶାସନ ଗ୍ରାମବାସୀମାନେ ଏକତ୍ର ନିର୍ମାଣ କଲେ ଗ୍ରାମ ରାସ୍ତା, ଏପରିକି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଭୁବନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB44 ଗ୍ରାମରେ। MB44 ଗ୍ରାମରୁ ପଞ୍ଚାୟତକୁ ମାତ୍ର 500 ମିଟର ଦୂରକୁ ଯିବା ପାଇଁ ହେଲେ ଲୋକମାନଙ୍କୁ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼େ, ଯାହାକି ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗ୍ରାମବାସୀମାନେ ସଠିକ୍ ଭାବେ ଏଠି ରାସ୍ତାରେ ଯାତାୟାତ କରିପାରୁନଥିଲେ, ଯାହାକି ଯେଉଁ ସ୍କୁଲ ହେଉ କିମ୍ବା କଲେଜ ହେଉ ଯେତେବେଳେ ଛାତ୍ରଛାତ୍ରୀମାନେ ଯାଉଥିଲେ ସେତେବେଳେ ଏହି ରାସ୍ତାରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ବିଭିନ୍ନ ସମୟରେ ଲୋକମାନେ କିମ୍ବା ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ପଡ଼ିଯାଉଥିଲେ। ତେଣୁକରି ଗ୍ରାମବାସୀମାନେ ଏକତ୍ରିତ ଏହି ରାସ୍ତା ନିର୍ମାଣ କରିଥିଲେ, ତେଣୁ ଜିଲ୍ଲା ପ୍ରଶାସନ ବାରମ୍ବାର ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପଞ୍ଚାୟତ ସ୍ତରରେ ମଧ୍ୟ କୌଣସି ସୁବିଧା ନ କରିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଏକତ୍ର ହୋଇ ଏହି ରାସ୍ତା ନିର୍ମାଣ କରିଥିଲେ। ଭାଷା ଓ ସାହିତ୍ୟକୁ ଶୀର୍ଷସ୍ଥାନ ନେଇଯାଇଥିବା କବି ରାଧାତାରାଣୀଙ୍କ ଆଜି 163ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। 1948 ବାଲେଶ୍ୱର ଜିଲ୍ଲା ସୋର କେଦାରପୁର ଜନ୍ମଗ୍ରହଣ କରିଥିବା ରାଧାତାରାଏ ଓଡ଼ିଆ ଭାଷା ପ୍ରତି ବହୁ ଆକୃଷ୍ଟ ଥିଲା। ସେ ଓଡ଼ିଆ ଭାଷା ପାଇଁ ବହୁ କାବ୍ୟ ରଚନା କରିଛନ୍ତି, ସେଥିସହିତ ଓଡ଼ିଆ ଭାଷାରେ ଚିଲିକା, କେଦାରଗୋରୀ ବହି ବହୁ ଭଲ ଭଲ ବହି ଯେଉଁଟାକି ରାଜ୍ୟସ୍ତରୀୟ ନାଁ କରିଛନ୍ତି। ଆଜି ଏହି ତାଙ୍କ ଜନ୍ମ ମାଟିରେ ସୋର ବିଧାୟକ ପରଶୁରାମ ଧଳା ବିଜେତ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ଓ କବ୍ୟ ରାଧାନାଥ ରାୟ ସ୍ମୃତିଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନର ବହୁ ପ୍ରଖ୍ୟାତ ଲେଖକ ଓ କବିମାନେ କରୁଣା ନିୟମ ପାଳନ କରି ଆଜି କବିପାଠ ମଧ୍ୟ କରିଥିଲେ। ଏହିଭଳି ଅଭିନୟ ଉପାୟରେ ଏ କାର୍ଯ୍ୟକ୍ରମକୁ ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। କବ୍ୟର ରାଧାନାଥ ରାୟ ଓଡ଼ିଶା ଜଗତରେ ଏକ ମାଇଲ ଖୁଣ୍ଟ, ଯାହାକୁ ଏବେ ସମସ୍ତ କବିମାନେ ମନେ ପକାଉଛନ୍ତି। ସରକାରୀ କର୍ମଚାରୀ ନିଖୋଜ, କଳାହାଣ୍ଡି ଜିଲ୍ଲା ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ ବିଭାଗର କର୍ମଚାରୀ ଓଭରସିଅର ଧନର୍ଜୟ ଧୋବା ନିଖୋଜ ଥିବା ନେଇ ଏବେ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଧନର୍ଜୟ ଧୋବା ଗତ 22 ତାରିଖ ଦିନ ଭବାନୀପାଟଣାରୁ ଥୁଆମୁଲରାମପୁର ନିଜ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ସଗଡ଼ା ନିକଟରେ ନିଜର ସହକର୍ମୀ ସ୍ୱରୂପ ସିଂହଦେଓଙ୍କୁ ଦେଖା କରିଥିଲେ ଏବଂ ପରେ ତାଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ତା ପରଠାରୁ ତାଙ୍କ ଫୋନ୍ ସ୍ୱିଚ୍ ଅଫ୍ ଆସୁଥିବା ପରିବାର ପକ୍ଷରୁ ସୂଚନା ମିଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 7-8 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଆଜି ଥୁଆମୁଲରାମପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଅଭିଯୋଗ ପାଇବା ପରେ ଯେହେତୁ ସରକାରୀ କର୍ମଚାରୀ ନିଖୋଜ ହୋଇଛନ୍ତି, ପରିବାର ପକ୍ଷରୁ ଯେତେବେଳେ ସୂଚନା ପାଇଥିଲେ ଏବଂ ଜିଲ୍ଲା ଜଳ ବିଭାଜିକା ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇଲା ପରେ କଳାହାଣ୍ଡି SP ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଥୁଆମୁଲରାମପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ
ଘଟଣାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ ଯାହା ଆମେ ସୂଚନା ପାଇଛୁ ଯେ ଫୋନ୍କୁ ଟ୍ରାପ୍ କରିଛି ପୋଲିସ ଏବଂ ଫୋନ୍ର ଟ୍ରାପ୍ ଲାଷ୍ଟ ଲୋକେସନ୍ ଜୟପାଟନା ବୋଲିକି ଯାହା ଜଣାପଡ଼ୁଛି ଆଉ ଏବଂ ଆଉ ଗୋଟେ ସୂଚନା ଆମ ପାଖରେ ମଧ୍ୟ ରହିଛି ଯେ କିଛି ଦିନ ପୂର୍ବରୁ ଯେହେତୁ 22 ତାରିଖ ଦିନ ଘଟଣା ଘଟିଛି 21 ତାରିଖ ଦିନ ତାଙ୍କ ନିକଟକୁ କିଛି ଫୋନ୍ ଯୋଗେ ଧମକ ମଧ୍ୟ ଆସିଥିବାର ଯାହା ସୂଚନା ଦେଇଛନ୍ତି ପରିବାର ଲୋକେ ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସ କେତେ ଦୂର ଏହି ଘଟଣାକୁ ନେଇକି ତଦନ୍ତ କରୁଛି ଏବେ କେବେ ଧନୁର୍ଯ୍ୟ ଧବାଙ୍କର ପତ୍ତା ପାଉଛି କଳାହାଣ୍ଡି ପୋଲିସ। ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଲଗ୍ଇନ୍ କରନ୍ତୁ GODisha.tv। ନମସ୍କାର।